ନମସ୍କାର ଦର୍ଶକ ବନ୍ଧୁ, ଆପଣ ଆଜି ଆପଣଙ୍କର ପ୍ରିୟ ଧାରାବାହିକ ଅତୁଟ ବନ୍ଧନରେ ଦେଖିବାକୁ ପାଇବେ କି ଭବାନୀ ଦେବୀ ତ୍ରିନାଲିକୁ ଗୋଟେ ଚାକରାଣୀ ହେଇ ରହିବା ପାଇଁ କହିଛନ୍ତି ଆଉ ସେଥିପାଇଁ ସେ ତାକୁ ତଳେ ବସି ଖାଇବା ପାଇଁ କହୁଛନ୍ତି। ଆଉ ଏସବୁକୁ ଦେଖି ଘରର ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେମାନଙ୍କୁ ଦେଖି ଭବାନୀ ଦେବୀ କହୁଛନ୍ତି କି ଆରେ, ତମେମାନେ ସମସ୍ତେ ମତେ ଏମିତି ଚାହିଁଛ କ'ଣ? ଆଉ ଦେଖ, ତ୍ରିନାଲି ମାନସିକ କରିବ ବୋଲି ସିଏ ହିଁ ନିଷ୍ପତ୍ତି ନେଇଛି। ମୁଁ ତ ତାକୁ ଖାଲି ବାସ୍ ସାହାଯ୍ୟ କରୁଛି। ତାପରେ ଭବାନୀ ଦେବୀ ତ୍ରିନାଲିକୁ ଜୋର ଜବରଦସ୍ତି କରି ତଳେ ଖାଇବା ପାଇଁ ବସଉଛନ୍ତି ଆଉ ତ୍ରିନାଲି ବି ବିନା ସଂକୋଚରେ ତଳେ ବସିକି ଖାଇବା ଖାଉଛି। ତେଜସ୍କୁ ଏସବୁ ଆଦୌ ବି ଭଲ ଲାଗୁନି। ସିଏ ବି ତାର ଖାଇବା ଆଣି ତ୍ରିନାଲି ପାଖରେ ବସୁଛି। ତେଜସ୍ର ଏସବୁ କାମ ଦେଖି ତ୍ରିନାଲି ମନେ ମନେ ବହୁତ ଖୁସି ହେଇଯାଉଛି, କିନ୍ତୁ ଭବାନୀ ଦେବୀଙ୍କ ଦେହରେ ଏସବୁ ଜମାରୁ ବି ଯାଉନି। ତେଜସ୍ ତ୍ରିନାଲିକୁ କହୁଛି କି ତମେ ସିନା ଫର୍ଣ୍ଣିଚର ଉପରେ ବସି ପାରିବନି, କିନ୍ତୁ ମୁଁ ତଳେ ବସିପାରିବି ଆଉ ଆଜିଠୁ ମୁଁ ବି ତମ ସାଙ୍ଗରେ ଏଇଠି ତଳେ ବସିକି ଖାଇବି। ଏସବୁ ଦେଖି କ୍ରିଷିକା ବହୁତ ଖୁସି ହେଇଯାଉଛି ଆଉ ତାପରେ ସିଏ ବି ତା ଖାଇବା ଆଣି ତଳେ ବସୁଛି। କ୍ରିଷିକା କହୁଛି କି ତାହେଲେ ମୁଁ ବି ଏଇଠି ଖାଇବି। ଏ ତିନି ଜଣଙ୍କୁ ଦେଖି କାର୍ତ୍ତିକ କହୁଛି, ତାହେଲେ ମୁଁ କଣ ପାଇଁ ବାକି ରହିବି? ତାପରେ କାର୍ତ୍ତିକ ବି ତା ଖାଇବା ଆଣି କ୍ରିଷିକା ପାଖରେ ବସି ଯାଉଛି। ଏସବୁକୁ ଦେଖି ଭବାନୀ ଦେବୀ ତାଙ୍କ ମୁଣ୍ଡରେ ହାତ ଦେଇ ଦଉଛନ୍ତି। ହେଲେ ଆପଣମାନଙ୍କୁ ଏ ଚାରି ଜଣଙ୍କର ଏକତା ଦେଖି କେତେ ଖୁସି ଲାଗୁଛି, କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ ଆଉ ନେକ୍ସଟ ଏପିସୋଡ ଆଣିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ।